ପ୍ରକୃତ ପ୍ରେମ ହେଉଛି ଅମୃତ, ଯାହା ଆମ ଜୀବନକୁ ଖୁସି ଏବଂ ରଙ୍ଗୀନ କରିପାରେ। କିନ୍ତୁ ଯଦି ପ୍ରକୃତ ପ୍ରେମ ଭୁଲ ମତଲବ ନିଆଯାଏ, ତେବେ ସେହି ପ୍ରେମ ଅମୃତରୁ ବିଷ ହୋଇ ଜୀବନକୁ ନଷ୍ଟ କରିପାରେ। ସମୟ ବଦଳିବା ସହିତ ପ୍ରେମର ଅର୍ଥ ମଧ୍ୟ ବଦଳୁଛି। ଆଜିକାଲି ଲୋକମାନେ ଆକର୍ଷଣକୁ ପ୍ରେମ ଭାବରେ ବିବେଚନା କରନ୍ତି ଏବଂ ଯେତେବେଳେ ସେହି ଆକର୍ଷଣ ସମାପ୍ତ ହୋଇଯାଏ, ପ୍ରେମ ମଧ୍ୟ ସମାପ୍ତ ହୋଇଯାଏ। ତାପରେ ସେମାନେ ପରସ୍ପରକୁ ପ୍ରେମରେ ପ୍ରତାରଣା କରନ୍ତି। ପ୍ରେମକୁ ଏକ ଖେଳ କରି ଲୋକମାନେ ପରସ୍ପରର ଭାବନା ସହିତ ଖେଳୁଛନ୍ତି। ସେଥିପାଇଁ ପ୍ରେମରେ ପଡ଼ିବା ପୂର୍ବରୁ ତୁମେ ଜାଣିବା ଆବଶ୍ୟକ ଯେ କାହାକୁ ପ୍ରକୃତ ପ୍ରେମ କୁହାଯାଏ ଏବଂ ପ୍ରକୃତ ପ୍ରେମକୁ କିପରି ଜାଣିବା। ଆସନ୍ତୁ ଜାଣିବା। ପ୍ରକୃତ ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ, ଯାହା ସହଜରେ ଯୋଡ଼ି ହୋଇଥାଏ କିନ୍ତୁ ସହଜରେ ଶେଷ ହୁଏ ନାହିଁ। ପ୍ରେମ ହେଉଛି ଏକ ସୁନ୍ଦର ଅନୁଭବ ଯାହା ଦୁଇ ଜଣଙ୍କୁ ପରସ୍ପର ସହିତ ଗଭୀର ଭାବରେ ଯୋଡ଼ିଥାଏ। ପ୍ରକୃତି ଦ୍ୱାରା ଦିଆଯାଇଥିବା ଏକ ଅନନ୍ୟ ଉପହାର ଯାହା ସମସ୍ତଙ୍କ ଜୀବନରେ ଥରେ ଥରେ ଆସିଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରକୃତିଙ୍କ ଦିଆଯାଇଥିବା ଏକ ଉପହାର, ଯାହା ଆମର ସରଳ ଜୀବନକୁ ସମସ୍ତ ଉତ୍ସାହ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ କରେ। ପ୍ରେମ ହେଉଛି ହୃଦୟର ଶବ୍ଦ, ଯାହା କେବଳ ହୃଦୟର ସ୍ପନ୍ଦନ ଦ୍ୱାରା ଅନୁଭବ କରାଯାଇପାରେ। ପ୍ରକୃତ ପ୍ରେମରେ ବହୁତ ଶକ୍ତି ଅଛି, ଯାହା ଦୁନିଆର ସହିତ ଲଢ଼ିବାକୁ ସାହାଯ୍ୟ କରେ। ପ୍ରେମ ହେଉଛି ଏକ ନିଶା, ଯେଉଁଥିରେ ଥରେ ଆମେ ହଜିଯିବା ପରେ ଆଉ ଫେରିବା ଆସିବା ଭଳି ଅନୁଭବ କରୁନାହୁଁ। ଯଦି ସେ ପାଖରେ ନୁହନ୍ତି, ତାହେଲେ ତାଙ୍କର ସ୍ମୃତିକୁ ସବୁବେଳେ ଆମ ଭାବନାରେ ଆସେ। ତାଙ୍କ ଚେହେରା ଆମ ଆଖି ସାମ୍ନାରେ ବାରମ୍ବାର ଦେଖାଯାଏ। ତାଙ୍କର କଥା ମନେ ପକାଇ ରଖିବା ବେଳେ ବେଳେ ଏକୁଟିଆ ଥାଇ ବି ମୁହଁରେ ହସ ଆଣିଥାଏ। ଆମେ ସେହି ବ୍ୟକ୍ତିରେ ସମ୍ପୂର୍ଣ୍ଣ ହଜିଯାଉ। ପ୍ରତ୍ୟେକ ଥର ତାଙ୍କ ଚିନ୍ତା କରିବା ଆରମ୍ଭ କରିଥାଉ। ଯଦି ତୁମେ ତାଙ୍କୁ ଭେଟିବ ନାହିଁ କିମ୍ବା ଗୋଟିଏ ଦିନ ପାଇଁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ନାହିଁ, ତେବେ ତୁମ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିବା ଆରମ୍ଭ କରେ। ପ୍ରକୃତ ପ୍ରେମ କଦାପି ଶେଷ ହୁଏ ନାହିଁ। ଯଦି ତୁମର ପ୍ରେମ ସତ, ତେବେ ସମୟ ସହିତ ଏହା ଗଭୀର ହୋଇଯାଏ। ପ୍ରେମର ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୁଏ। ପ୍ରକୃତ ପ୍ରେମ ଜୀବନର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ଧନ୍ୟବାଦ। ନମସ୍କାର।